ଖରା ଯେ ବତରେ ଖରା ହେଉଛି ତ ଝାଲଗମ ଫୁଟିଗଲାନ ହେଲା କାମଟା ବି ଗଲି ଯେ ନି ବାଜିଲା କାମଟା ବି ବାଜିଥି ତାହେଲେ ହସି ଗିଜିରି କରି ଲାଗିଥିତି ଇ ଗତରେ ଟିକେ ଛୁଆର ଆସି ଝାଲଗମ ହେଲା ତାମିଲନାଡୁ ଦାଦନ ଖଟିକି ଯାଇଥିଲି ବୋ ହଇବ ଯାଇଥିଲି କାମ କରିକି ଆଜି ହଁ ଆଜି ତ ସକାଳେ ଆଇଲି ହେଟା ନାଟା ତାମିଲନାଡୁ ଆଇବୁ ହେନେକେ ଯଦି ଯିବୁ କିନି ହେଲେ ଯଦି ସଥେ ନାଡୁ ହେଇଯିବୁ ଶୁଣ ତ ନାଟା କହିଦଉଛନ୍ କି 15,000 20,000 ଟଙ୍କା ଦଉଛନ୍ ବୋଲିକିରି ନାଟା କହୁଛନ୍ ଲେକିନ୍ ସେନ ଖର୍ଚ୍ଚାରେ ବାବୁ ଏତ୍କି ଅଛେ ଯେ କିନି ତୁଇ ହେନେକେ ଯିବୁ ଆଉ 20,000 ଟଙ୍କା ବି ଯଦି ମାସେ ସେ ଦରମା ପାଇବୁ କିନି ସେନର ଖର୍ଚ୍ଚା ଖାଇବା ପିଇବାର ଏତ୍କି ମାନେ ରେଟ୍ ହେରା ଅଛି ଯେ ସବୁ ପଇସା ଖାଇବାର ଥିନ ସରିଯିବ ବାବୁ ତାର ସହିତ ଏଇ ଗାଁ ଥି ପଛେ ଖମାଲେ ଏଇ ଗାଁ ଥିକେ ପଛେ ଭୂତି ମଜୁରୀ କି କ୍ଷେତ ଖୋଲା କରବୁ ଇଠି ପଛେ ଫାଇଦା ଅଛି ହେଲେକେ ନାଟା ଯିବୁ ହେତ୍କି କମାବୁ ଆଇଲା ବେଲେ ଯେ ଖାଲି ହାତେ ଆଇବୁ ମାଲିକ ମାଲିକ ରା ବି ଏନ୍ତା ଅଛନ୍ ଯେ କିନି ଆଇଲା ବେଲେ ପଇସା ମାଗବୁ ବୋଲେ କିନି ହେତେ ବେଲେ ନାଟକ କରସନ୍ ଗେନ୍ଧା ନି ଦିଅ ଆଉ ହେଟା ଜାଣିଛୁ ହେନର ମାଲିକ ଗ୍ରାକେ ଯଦି ଠିକ ନି ପଇସା ପତର ବି ମାଗବୁ କିନି ହେଲେ କୁଇ କାଁ କରସନ୍ ପଇସା ଦେଇନି ଖୁଜନ୍ ବୁଝିଲୁ ହେଥିର ଲାଗି କିନି ମୁଇଁ ପଲେଇ ଆଇଲି ଆର୍ ନାଟା ତାମିଲନାଡୁ ଆରେ ବାବୁ ହେଲେ ଆଇଲା ବେଲେ ତତେ ନାଡୁ ହେଇକିରି ଆଇବୁ ବୁଝିଲୁ ହେ ଚଲନ ଲାଗିବ ମୁଇଁ କାହିଁ ନି ଯାଇବୁ ବୁଝିଲୁ ତୁ ଠିକ କରସୁ ଇନା ନୁନ ଭାତ ତି ପଛେ ଖାଇସି ଲେକିନ ଶାନ୍ତି ଦିଦି ବୁଝିଲୁ ହଁ ଯେ ନା ବୋ ହେଦି କାହିଁ ଯାଇଥିଲୁ ମୁଇଁ ହଁ ଆଇଲି କିନି ହଁ ବୋଲେ ହେନ୍ତା 1 ବଜିଲାନ ହଁ କଲେଜ ଟୁକେଲ ରା ଛୁଟି ହେଇକିରି ଆସୁ ବୋଲେ ହେଦି ଯିସି ତ ଲାଇନ ଫାଇନ ମାରବି ଗୋଟେ କେତେ ଭାଇ ସେଟିଂ ହେଇଯିମେ ବୋଲେ ଏଟା ବୁଲି ଏକା ଯାଇଥିଲି ପିଲା ଲୋକ ତ ଜାଣିଛୁ ବାବୁ ଜାଣୁଛୁ ପଥରାସୁ କେ ଯେ ନା ତମେ ଗୋଟେ କଥାରେ ପଥରା ବି କହୁଛ ବସ୍ ନବ ଆଉ କଥା ଟିକେ ଲାଗ ମୋର କେତେ ଦିନ ବାଦ ଆଇଛୁ କେତେ ଦିନ ବାଦ ଭେଟ ଘାଟ ନା ଗୋଟେ କଥା ବୁଝି ନାଇ ପାରେ ନା ବୋ ଗୋଟେ କଥା ମତେ ବତା ତ କହ ଦେଖ ଇ ଯେନ୍ ଆମେ ଟୁକେଲ ରାକେ ଲାଇନ ମାରୁଛୁ ଆମେ ପଠଉଛୁ ହେ ଇ ହାମକେ ପିଲା ରାକେ ନ ଖାଲି ସବୁବେଳେ କାଁଯେ ପ୍ରପୋଜ କରିକି ପଡ଼ସିବୁ ହେ ଟୁକେଲ ମୋର ମନ ଥିବି ଥିସି ଯେ ପ୍ରପୋଜ କରୁଥୁ କହିକିରି ଲେକିନ ବେଟିକିରା ପ୍ରପୋଜ ନି କର ହେ ପ୍ରପୋଜ କରିଥିଲେ ଆମେ ହଁ ନି କହିତା ହେ ବେଲେ ଆମେ ଏତିରେ ତୁ ବିହା ଚୁଲା ଲୋକ ହଉ କିନି ବେଲେ ତୁ ଜାଣିଥିବୁ ବୋଲିକି ତୋତେ ପଚାରୁଛି ଯେ ସବୁବେଳେ ଆମକେ ପିଲାମାନଙ୍କ ରାକେ କାଁଯେ ପ୍ରପୋଜ କରିବା ଲାଗି ପଡ଼ସି ହେ ପ୍ରପୋଜ ମାରବାର କଥାଟା ବୁଝିଲୁ କିନି ହଁ ତା ଯୁଗ ବି ହେଇଥିଲା ବୁଝିଲୁ ଯେ ସୂର୍ପନଖା ଟ୍ରାଏ କରିଥିଲା ବୋ ଲକ୍ଷ୍ମଣକେ ପ୍ରପୋଜ ମାରିଥିଲା ହଁ ଯେ ବୁଝିଲୁ ହଁ ଯେ ପ୍ରପୋଜ ମାରିଦେଲା ମାରବାର ବୋଲି କିନ୍ତୁ ସୂର୍ପନଖାର ନାକ କାଟିଦେଲା ଲକ୍ଷ୍ମଣ ଏ ବେଟାରେ ହେଥିଲାଗି ଟୁକେଲ ରା ଏଇ ଯୁଗେ ପ୍ରପୋଜ ନି ମାରବ ଅଭିଶାପ ଦେଇଦେଇଛି ବୋ ଡରୁଥିସନ୍ ଭାଲ ତ ମୋର ନାକ କାଟିଯିବା କିଏ ଗୋଟେ ଦେଖି ପକାବା ଇ ଚଲନ ଲାଗି ସେଟା ପ୍ରପୋଜ ନି ମାର ସେ ତ ଭାଲ ସେ ତାର କାଁ କବି ତରୱେଲ ଥି କି ତାର ସେ ସର ଥିକେ ଭାଲ କାଟିଦେଲା ହଁ ଆମେ ଭାଲ କାଁ ଥି ଖବଡ଼େକିରି ଭାଲ ମାରିଦମା କି କାଁ ଥି କାଟିଦମା ଲାଜି ଏସନ୍ ବୋ ହେତିର୍ ଲାଗି ନି କହବୁ ବୁଝିଲୁ ଲାଜ ଖାଇଦେସି ହେତିର୍ ଲାଗି ପ୍ରପୋଜ ନି ମାର ତେବେ ସବୁଟା ଆମକେ ପିଲା ରହି କରି ଲାଗ୍ସି ନା ହଇ ମୁଇଁ ହେଟା ଭାବସି ବୋ ଦେଖବୁ ହସି ପକା ଫୋନ ଗୋଟେ ଟୁକୁ ହଁ ଲାଇନ ଦେସନ୍ କହ ହେଲେ ଭାବୁଥିବୁ କି ଯେ ମାନେ ଭଲ ପାଉଛେ ଆଜି ନିଲେ କାଲ କହବା କହୁଥିବୁ ଲେକିନ୍ ମରି ପଛେ ଜିମେ ବୋ ଲେଖେ କେବେ ପ୍ରପୋଜ ନି କର ହେତିର୍ ଲାଗି ନି କରବୁ ବୁଝିଲୁ ହେ ସତ୍ଯୁଗର ଯେନ୍ ଘଟଣାଟା ଘଟିଛେ ହଁ ହେଥିଲାଗି ତାହାକେ ଧକ୍ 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 ଲାଜ ଲାଗ୍ସି ମାନେ ସବୁଟା ଇଲୋକ କରିକି ଲାଗ୍ବା ବାସ୍ ହଁ ହଁ ଯେ ନା ବୋ ହଁ ଏଥର ଯାତ୍ରା ଫତ୍ରା କେନ୍ତା ହେଲା ବୋ ଏ 1 ନମ୍ବର ହେଲା ଯାତ୍ରା ବୋ ଆମର ଗାଁର ମୁଇଁ ଆଇବି କହୁଥିଲି ବୋ ହଁ ହଁ ଯେ କାଁ କରବୁ
ना छुट्टी मिलले त है बुझी तू इथि तो कि नहीं हां आउ एक नंबर लागिस जतरा बुझिलु हां बे हां आउ खाली नी थिल लगे मते भी फोन लेला जतरा सर लागि खाली जतरा रो वीडियो वीडियो करछु जतरा रो हम ए वीडियो नी को चल देख जतरा केनता है जे देख मस्त लाला लेकिन वो मस्त लाला जतरा हमके फिर हेंता मजा लागला वो बुझलु ए बेटा रे हां।